Hello friends, welcome to this new mini vlog. ଆଜି ଗୋଟିଏ ଛୋଟ ଟପିକ୍ଟେ ମୁଁ ନେଇଛି, ଗୋଟେ ମହୁ ଏବଂ ପୁଷ୍ପ, ଯେଉଁଟାକି ଆମେ କହୁଛନ୍ତି ଫୁଲ, ତା ଭିତରେ ଥିବା ଗୋଟେ ଗୂଢ଼ ଆଉ ନିବିଡ଼ ସମ୍ପର୍କ। ଦେଖନ୍ତୁ, ବେଳେବେଳେ ବହୁ ମତ, ବହୁ ପଥ ଆଉ ବହୁ ତତ୍ତ୍ୱ ଦ୍ୱାରା ମଣିଷ ମଣିଷ ବିଭାଜିତ ହୋଇଛି, ହୁଏତ ତା'ର ଅଜ୍ଞାନ ବଶତଃ। ଏକଥା ସମସ୍ତେ ଜାଣନ୍ତି, ଭିନ୍ନ ଭିନ୍ନ ପ୍ରକାରର ଫୁଲର ସୁଗନ୍ଧ ଭିନ୍ନ ଭିନ୍ନ ହୋଇଥାଏ। ଗୋଲାପର ମହକ ରଜନୀଗନ୍ଧା, ମଲ୍ଲି ଫୁଲର ମହକ ସହିତ କେବେ ବି ସମାନ ନୁହେଁ। କିନ୍ତୁ ପୁଷ୍ପମଧୁ ବା ମଧୁମକ୍ଷିକା ସଂଗ୍ରହ କରି ଯେଉଁ ମଧୁକୁ ସଞ୍ଚିତ କରି ରଖିଥାଏ, ତା'ର ମଧୁରତାଟା ହେଉଛି ଏକ। ସେଥିରେ କେଉଁ ପୁଷ୍ପରୁ କେଉଁ ପ୍ରକାର ମଧୁ ସଂଗୃହୀତ ହୋଇଛି, ତା'ର କୌଣସି ଭେଦ ନଥାଏ। ଆଧ୍ୟାତ୍ମିକ ହେଉଛି ଗୋଟେ ପୁଷ୍ପ ମଧୁ, ଆଉ ଧର୍ମ ହେଉଛି ଭିନ୍ନ ଭିନ୍ନ ପୁଷ୍ପ। ସବୁ ମଧୁର ମଧୁରତା ପରି ଜୀବନକୁ ସରସ ସୁନ୍ଦର କରିବା ପ୍ରତ୍ୟେକ ଧର୍ମର ଲକ୍ଷ୍ୟ ଓ ଅନ୍ତିମ ବାର୍ତ୍ତା। ଏଇଟା ହିଁ ହେଉଛି ଜୀବନର ପ୍ରକୃତ ଉପଲବ୍ଧି। ମାନବିକ ଚେତନାରେ ଯେଉଁ ଉତ୍ତରଣ, ଯେଉଁ ଆଲୋକମୟ ଦିଶାଟା ବାଟ କଢ଼ାଇ ନିଏ, ତାହା ହିଁ ହେଉଛି ଦେବତ୍ୱର ଅଧିଷ୍ଠାନ। କହିବାର ମୂଳ ଉଦ୍ଦେଶ୍ୟ ହେଲା, ଆମର ପଥ ହୁଏତ ଭିନ୍ନ ହୋଇଯାଇପାରେ, କିନ୍ତୁ ଲକ୍ଷ୍ୟ ହେଉଛି ଗୋଟେ। ଆମେ ହିନ୍ଦୁ ବୋଲି ଆଜି ସିନାତାନ କି ଆମେ ଯେଉଁଟା ଆମେ କୁହନ୍ତି, ଛାତି ବାଡ଼େଇକି ଆମେ ତଳେ କହିବା ସେଇ ଆମେ ଜାଗାରେ ହିନ୍ଦୁ। ଆମେ ଅନ୍ୟମାନଙ୍କୁ ଘୃଣା କରିବା, କିମ୍ବା ମୁଁ ମୁସଲିମ, ମୁଁ ମୁସଲିମ ଧର୍ମକୁ କେବଳ ସପୋର୍ଟ କରିବି, ଏ ହିନ୍ଦୁ ଧର୍ମକୁ ନୁହଁ, ହେ ହେ, ସେଇଟା ହେଉଛି ଭୁଲ। ସେଇଟା ନିଜ ଚେତନାକୁ ଜାଗ୍ରତ କରିବାକୁ ପଡ଼ିବ, ନିଜର ସଚେତନତା ଆଣିବାକୁ ପଡ଼ିବ। ହେ ହେ। ସୋ ମୋର ଭ୍ୟୁ ଥିଲା ଏଇଆ। ଏ ସବୁ ଗଲା। ଦେଖିବେ, ଏଇ ଯେଉଁ ଛୋଟ ମାଛ କାମଟି ନେବ। କରାଗଲା, ଚଢ଼େଇ, ଚଢ଼େଇ ପାଣି ଗୋଟେ ପିଇବ। ଏଇ ଖରାଦିନେ ଗୋଟେ ଛୋଟ ଚଢ଼େଇ ଚଢ଼େଇଟିଏ ପାଣି ବହୁତ ପିଇବ। ଉପକୃତ ହେବ। ଆପଣଙ୍କୁ କେମିତି ଲାଗିଲା ଭ୍ୟୁଟା, ମୁଁ ତ ଜାଣିନି। ହଁ, ଧରିଦେବା ବା ଫିର୍ ଆମେ ବି ଯଦି ଭଲ ଲାଗିଥାଏ, ଗୋଟେ ଛୋଟ କମେଣ୍ଟ ଆପଣ ସେଦିନ ଆଇଲେ। ପ୍ରସ୍ତୁତ କରିବେ। ମୋର ଉଦ୍ଦେଶ୍ୟ ସମସ୍ତଙ୍କୁ ଜଣା, କିନ୍ତୁ ଗୋଟେ ଗୋଟେ ବି ଚଢ଼େଇ ସଜେସନ୍ ବସିବନି। ମୋ ଭାଇମାନଙ୍କୁ, ମୋ ଫ୍ରେଣ୍ଡସ୍ମାନଙ୍କୁ, ଧର୍ମ ନାମରେ ଧର୍ମାନ୍ତରୀକରଣ କରିବାଟା ଠିକ୍ ନୁହଁ। ଧର୍ମକୁ ଭଲ ପାଇବା, ଆମ ଲାଇଫଟା ସରଳ ହେବା ଦରକାର, ମାରି ସୁନ୍ଦର ଦଉଛି। ହେବା ଦରକାର।